କାଢିକି ପଇଲା ତ୍ରିଷା କ'ଣ ଦେଖୁଛି ଉପରେ ଫ୍ୟାନ୍ ଚାଲିଛି ତାକୁ ଅନଉଛି ଏଇରେ କି ମୋ ଭାଇଟା ଏଇରେ କି ଏଇଟା ନାଙ୍ଗିଲା ଏଇଟା ନାଙ୍ଗିଲା ମୋ ଭାଇନା କାହିଁକି ଓ କ'ଣ କହୁଛୁ ବୁଝିପାରୁନି କ'ଣ କହୁଛୁ ସେଇଟା ଆସନା ପଡ଼ିବ ଆସନା ସେଇଟା କ'ଣ ଏଇଟା କି ମାନେ କହିଦେନି ଫ୍ୟାନ୍ କାହିଁ ଲୁ ହଁ ନ ଏଇ ଉପରକୁ ନେଲା ପଙ୍ଖା ହେଇ ଉପରକୁ ଏଇଠି लो ଏଇ ପଙ୍ଖା ଦେଖ ହେଇଲୋ ଉପରେ ବୁଲୁଛି ତୁ ତ ଲାଇଟ୍ ଦେଖିବୁ ନା ବାବୁ ପାଖକୁ ଆସ ମୋର କେତେ କାମ କ'ଣ କହୁଛୁ ବସିମି ତାର ଖେଳିବାର ବିଛି ଏଇଟା କି ବାବା କାଁ लो ଡାକିଦେନି ପଡ଼ିଯିବୁ ପଙ୍ଖା ଡାକୁଛି ବୁଲୁଛି କ'ଣ ଡ୍ରେସ୍ ଯେଉଁ ଚିତ୍ର ଅଛି पापा दे दे Boo এইটা কি ও কোন এলা কোন কিসা Mana? Mana? Kali lo. Kali. Aji baba asu koi debu. Baba asu koi debu. ମୋ ଚାର୍ଜର କଣ କଲେ ଦିଅନି ତ କାଳି ଓ କୋଉ ଚାର୍ଜର ସେ କଳା ଚାର୍ଜରଟା କୋଉଠି ରଖିଥିବେ ନ ପାଇଲେ ମୁଁ ସଦାଜି ରଖିଦେବି ପାଇଲେ ସଇଲା ଯୋଉଟା ଅଛି ପୁରୁଣାଟା ଆରଟା ଅଛି ଆଉ ନୂଆ ଚାର୍ଜରଟା ଇଏ କାହିଁକି ମାଟା କିଏ ଆଙ୍ଗୁଠି ଚୁଚୁମା ଦେଇ ଦଉଛୁ କୋଉଠି କଣ ମୋ କୋଉ କାଳ ବର୍ଷର ଜିନିଷ ସବୁ
ଥୁଆଥିଲା ନାଇଁ ଗୋଟେ ଜାଗାରେ ବୁଝିଲା ବେଳକୁ ଏଟା କାହାର ତମର ସେଟା ଏଟା ବାପାଙ୍କ ନୂଆ ଫୋନ୍ ଭୁଆ ମା ହନ ଅଛି ଅଛି ଏଟା ବାପା ନେଲେ ହେଲା ଏଟା ଖାଲି କଭର ପଡିଛି ନା କଣ କଭର ପଡି ଏଇ ଡିଜାଇନ କୋଉଠି ଫୋନ୍ ମୋର ଥିଲା କି କଭର ପଡ଼ିବ ମୋର ବା ଭିଭୋ ଏଟା ବା ସାମସଙ୍ଗ ନୂଆ ଫୋନ୍ ନୂଆ ଫୋନ୍ ନୂଆ ଫୋନ୍ ଏଇଠୁ ଚାଲିଛି ଏଇଠୁ ଟୋପି ମେସ କପି ତାପରେ ସେଇଠୁ ମାଇଗଲ କହିବା ଯେ ସାଢେ ଦିଟା ये पूरा स्लिम बॉडी देखिए स्लिम बॉडी देखो बॉडी देखिए କିଛି ନାହିଁ ମାଉଁସ ଟିକେ ନା କଣ ପଳେଇଲା ସେଇଠୁ ତାପରେ ବୋଲର ଦେଖ ଇସ୍ କଣ ପିଉଥିଲ ଦହି ପାଣି ସ୍କୁଲ ଆସି ଆଖି କଣ ନାଲି ପଡିଛି ଧୋଇକି ଦେଖ ନା ରଖିଦେବୁ କିଣା ବୋଉ ଯେତେବେଳେ 520 ଯିବ ନବ ଗୋଟେ ତୁ ପିଇ ଦେବୁ ତୁ ଗଲା କାଚ ଗିଲାସ ଗଲା ମାରା ସତ୍ୟାନାଶ କରୁଛୁ ମାଗୁଛି ନା ସେ ତା ଅପା ବନେଇଛି ଅପା ପିଉଛି ତା ଅପାକୁ ଅନେଇଛି ଦେଲୁ ତାକୁ ଟିକେ ଦେଲୁନୁ ମାଗୁଛି ହେଦେ ଦେଖିନି ସକାଳୁ ହେଦେ ଅନା ସକାଳୁ ଦେଖିନି ଦେଖ ଦେଖ ସକାଳୁ କି ଗେଲ କରିଥିଲେ ସକାଳେ ଦେଖିନଥିଲା ସ୍କୁଲ ଯାଇଥିଲା ଏଇଲା ତା ପିଠି ଉପରେ ମୁହଁକୁ ଥୋଇକି ଏମିତି କରି ପଡିଗଲା ସେ ତାର ହସି ହସିକି ଗଡୁଛି ଅପା ଗୁଡା ଅପା ମା ଏ ଅପା ମା ଆସୁନା ନେଇ ଯାଉଛୁ ସେଇ ଯୋଉ ଖୋଳରେ ଥୋଇକି ତୁ ରଖିବୁ ପବନ ସୁଲକେଇଲାଲୁ ହରି ବସା ସେଇଠୁ ଲୁଣି ସଜାଡି ବାନ୍ଧ ଗୋଟେ ଡୋର ଯା ଅପା ଦିନମାନ ଧନେ ଧରିବ ସେ କରକୁ ବାନ୍ଧିଲେ ରହିବନି ସେ କରକୁ ମାନେ ସିମିତି ଚୁଲି ହେଇଗଲା ମଝିରେ ଗୋଟେ କିଳା ଦେଇଦିଅ ଆର ଭାଗ ଓଲଟେଇ ଦିଅ ବୋକିଣି ଗଜେଣ୍ଡ ନାଇଁ ଗେଲା ଗେଲା ମୋର ହେଲାନି ନାଚି ବୋଲି କାନି ଧରିବ ବୋଲି କାନ୍ଦୁଛି ଦେখ ତାକୁ କାନି ଛାଡେ କାନି ଛାଡ କାନି ଛାଡ ଛାଡ କାନି ଛାଡ ସେଠି କୋଉଠି ନା ନା ମୁଁ ଦେମି ନେଇ ଦେମି ନେଇ ଦେମି ନେଇ ନେ ନା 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 ନେ ନେ ସିଏ ତାର ସେମିତି ତାର କାନି ଧରିକି ଖେଳ ଆଉ ଗୋଟେ ତାଙ୍କର ଖାଲି ମୁଁ ମିଠା ଦେଇ ଦେଖୁଛୁ ସିଏ ଖାଲି ସମସ୍ତଙ୍କର ଭିଡ଼ିଓ ଦେଖୁଛି ସିଏ ଇଏ କରି ପାଟି ମୁଟି କରିବାକୁ କି କଣ କରିବ ମୁଁ ନେମି ନେଇ ମୁଁ ନେମି ନେଇ ରାଗ ନା ଧ ତ ବୁଡୁ ଧ ଖା କଣ କହିଲୁ କଣ ଗୋଟେ ଅଖ ଦେଇ ପଳେଇଲ ଏଇ ଯେ ମୁହଁରେ ମାଛ ସେ କାନି ଧରିବ ନା କାନି ଧରିବ ଦେଖ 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 କାନି ଧରି ଖେଳ ହଉଛି ରାଗିଗଲା ଛୁଆଟା କିଏ ଫୋନ କଲା କାନି ଧରି
କାନିଟା ଛାଡୁନୁ ମା ନା ସେ କାନିରେ କଣ ଅଛି ଧୂଳି ନାଗିକି ତା ପାଟିରେ ତା ବୋଉ କାନି ମାଟା ଖାଇକି ଚିରିଛୁ ନା ଗଲା ଲୋ ଗଲା ଯା ପାଟିରେ ଯା ପାଟିରେ ପୁରେଇଛୁ ଖାଦ୍ୟ ଜିନିଷ ପାଟିରେ ପଶିବାକୁ ନାହିଁ ବାବା ଫୋନ ଭାଇ କରିଛି phone କହିଦେ ସେ କାନ ହଉଛି ବା ହେ କାନ ପାରୁଛି କୋଉଠି ଯାଉଛି କାଳି କାନରେ ହାତ ମାତ କରୁଛୁ ହାତ ପୋଛୁଛୁ ନା ପାଟିରେ ପୁରଉଛୁ ସକାଳୁ ତ ଖେଳୁଛି ଆଉ ଦେଖ ଦେଖ ବାନ୍ତି କରିବ ପାଟି ଜବରଦସ୍ତ ପଶୁଛି ଖାଇକି ଟିକେ ତାକୁ ଆଣେ ଚୁଡ଼ା ଗୁଣ୍ଡା ଆଣେ ତାକୁ ମାନେ ହାତ ଅଣ୍ଡା ପାଉନି ପାଉନି କାନି ପାଉନି ହାରିଗଲାଣି ସେ ମାନା କଣ କରୁଛୁ କି କଣ କରୁଛୁ କଣ କହୁଛୁ କଣ ଟେ ବେଶୀ ଫେସି ଟାଣି କଣ କରୁଛି ତ